ସମସ୍ତଙ୍କ ମୁହଁରେ ଜୁହାର। ଗଣପର୍ବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କରୋନା କଟକଣା ଭିତରେ ପାଳନ ହେଲା ନୂଆଖାଇ ଭେଟଘାଟ। ଘରେ ଘରେ ଜମିଲା ପିଠାପଣାର ଆସର। ଲୋକେ ନୂଆ ଧାନରେ ତିଆରି ନବାନ ଇଷ୍ଟ ଦେବୀଙ୍କଠାରେ ଲାଗି କରିଛନ୍ତି। ସମଲେଶ୍ୱରୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନବାନ ଲାଗି ପରେ ସଭିଏଁ ମିଶି ନୂଆ ଖାଇଛନ୍ତି। ତେବେ ଏଥର ନୂଆଖାଇରେ ବନ୍ଦ ରହିଛି ସାଧାରଣ ଦର୍ଶନ। ଡିଜିଟାଲ ମାଧ୍ୟମରେ ବାଙ୍କ ସବୁ ରୀତିନୀତି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ନୂଆଖାଇରେ ମନ୍ଦିରରୁ ବାହାରିବନି ନବାନ। ତେଣୁ ଏଥର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମା' ସମଲେଶ୍ୱରୀଙ୍କ ମନ୍ଦିରରୁ ନବାନ ପାଇବାରୁ ବଞ୍ଚିତ ରହିଛନ୍ତି। ସେପଟେ ନବାନ ଖାଇବା ପରେ ଘରେ ଘରେ ଜୁହାର ଭେଟ ହୋଇଛି। ନୂଆ ପୋଷାକ ପିନ୍ଧି ଛୋଟମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ସବୁ ବର୍ଷର ବାକି ଆମର ଏଥର ବି ଯେନ୍ତା ବିଧି ବିଧାନରେ ନୂଆ ଲାଗ୍ବାର କଥା ମା' ସମଲେଶ୍ୱରୀ ନୂଆ ପ୍ରସାଦ ଦେବା ଦେବୀ ନୁ ସେନ୍ତା ପୁରା ଲାଗିଛେ। ହେଲେ ଇ କରୋନା ଲାଗି ବୋଲିକିରି ଏଥର ଆମ ଗୋଟେ ବହୁତ ଖାଲି ଲାଗ୍ଲା। ନୂଆଖାଇ ତ ସବେ ଘରେ ଘରେ ମନାମା, କିନ୍ତୁ କାଣା ଯେ କରୋନା ଲାଗି ଆମର ତ ସବୁ ଫିକା ପଡ଼ିଯାଇଛେ ଏଖେନ। ସେହିପରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲା ସହ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ନୂଆଖାଇକୁ ପାଳନ କରାଯାଇଛି। ଇଷ୍ଟ ଦେବୀଙ୍କଠାରେ ନବାନ ଲାଗି ପରେ ଘରେ ସମସ୍ତେ ମିଶି ନୂଆ ଖାଇଛନ୍ତି। ତେବେ ପ୍ରତିବର୍ଷ ଅତି ଧୁମ୍ଧାମ୍ର ସହ ପାଳନ ହୁଏ ନୂଆଖାଇ। ସମସ୍ତେ ନୂଆ ପିନ୍ଧିବା ସହ ଏକାଠି ହୋଇ ନବାନ ଭକ୍ଷଣ କରିଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକେ ସାରା ପଶ୍ଚିମ ଓଡ଼ିଶା। ହେଲେ ଏଥର କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଛି। ଭେଟଘାଟଟା ଗୋଟେ ଭାଇଚାରାର ପର୍ବ, ଯେହେତୁ ଆମେ ପାରୁନୁ ଏଥର ସବୁ ଅନଲାଇନ୍ କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି। ଆଉ ଭଗବାନଙ୍କ ଆଗରେ ଏତିକି ପ୍ରାର୍ଥନା କି ଆଗ ବର୍ଷ ଯେମିତି ଆମେ ବହୁତ ଧୁମ୍ଧାମ୍ରେ କରିପାରିବୁ। ଦେଖନ୍ତୁ ପ୍ରତିବର୍ଷ ତ ଗୋଟେ ନୂଆଖାଇ ଆସିବ ବୋଲି ଲୋକଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଥାଏ, କିନ୍ତୁ ଏଥର ସେ ଉତ୍ସାହଟା ପୁରା ସମ୍ପୂର୍ଣ୍ଣ ଭାବରେ କମ୍ ହେଇଯାଇଛି। ତାପରେ କରୋନା ସମୟ ମହାମାରୀ ଯେମିତି ଚାଲିଛି, ଲୋକଙ୍କ ପାଖରେ ସେତିକି ପଇସା ନାହିଁ ଯେ ସେମାନେ କିଣାକିଣିରେ ସେ ଜିନିଷଟାକୁ ବି ବ୍ୟବହାର କରିପାରିବେ ବୋଲି। ଆଉ ବର୍ତ୍ତମାନ ନୂଆଖାଇ ପ୍ରଶାସନ ବନ୍ଦ କରିଦେଲା, ନୂଆଖାଇ ଭେଟଘାଟ ବର୍ତ୍ତମାନ ବନ୍ଦ ହେଇଗଲା, ଯେଉଁଥିପାଇଁ ଲୋକମାନଙ୍କ ମନ ଭିତରେ ବହୁତ ନିରାଶା ରହିଯାଇଛି କି ନୂଆଖାଇ ବର୍ଷ ସାରା ଯେଉଁମାନେ ଜଗିଥାନ୍ତି, ନୂଆଖାଇ ଆସିବ, ନୂଆଖାଇ ଭେଟଘାଟ ହେବ, କିଣାକିଣି କରିବେ, ସମସ୍ତେ ଏକାଠି ହେବେ, ଯଦି ବାହାରେ ବି କାହାର କିଏ ଅଛନ୍ତି ଆସିଲେ ତାଙ୍କୁ ଫେର କ୍ୱାରେଣ୍ଟିନ୍ରେ ରହିବା ଲାଗି ପଡ଼ିବ, ଏଇ ଡରରେ ବହୁତ ଲୋକ ଘରକୁ ଫେରି ପାରୁନାହାନ୍ତି। ଏମିତି ହେଇକି ଏଥର ମାନେ ନୂଆଖାଇର ବାତାବରଣଟା ଏକଦମ ନିରାଶଜନିତ ହୋଇଯାଇଛି। ନୂଆ ପିନ୍ଧି ନୂଆ ଖାଇ ପାଳନ କରିବାର ଦିନ ହେଉଛି ନୂଆଖାଇ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପଶ୍ଚିମ ଓଡ଼ିଶାବାସୀଙ୍କ ଖୁସି ଫିକା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।